ଆଜି ପାହିଲା ରଜନୀ ସୁଖର ଲହରୀ ବହି ସତେ କି ରହିବ ଏ ଶୁଭ ଲଗନ ଆନନ୍ଦର ଢେଉ ଖେଳି ସର୍ବମଙ୍ଗଳାଙ୍କୁ ସୁମରି ମନରେ କରୁଛି ମୁଁ ନିବେଦନ। ଆଷାଢ଼ ମାସର ଶୁକ୍ଳ ଚତୁର୍ଥୀ ଆସିବ କେବେ ସେ ଦିନ ପୁଚୁ ମୋର ଯିବ ସେଇ ତ ଘରକୁ ଫାଟି ତ ଯାଉଛି ଛାତି ତୋତେ ଛାଡ଼ି ମୁହିଁ କିପରି ରହିବି ଦିନ ହେବ ସରନ୍ତି ମଣିକୁ ହରାଇ ଫଣି ଯେଉଁ ପରି ବିକଳେ ହାରେ ଜୀବନ କାଲିଠାରୁ ସେହି ପରି ଛଟପଟ ହୁଏ ଅବୁଝା ମନ କାଲିଠାରୁ ମୁହିଁ ମନ ଦୁଃଖ କରି ଧୋଇ ତ ନାହିଁ ଯେ ମୁହଁ ଲୁଚି ଲୁଚି କରି ଦୁଇ ନୟନରୁ ଲେଡ଼ିରେ ପୋଛୁଛି ଲୁହ ତ ତୁହି ଗେଲା ଝିଅ ଆଲୋ ବହୁର ଦୁଃଖୀ ସଂଖାଳି ଜଗତର ନାଥ ଆହେ ଜଗନ୍ନାଥ ଏତିକି ମାଗୁଣି ମୋର ରାମ ଦେବତୀଙ୍କୁ ଜଣାଣ କରୁଛି ସନ୍ଧ୍ୟା ଦୀପ ଜାଳି କରି ପୁଚୁକୁ ତମର ସୁଖରେ ରଖନ୍ତୁ ଦିଅ ଗାଉସ ତୁଳି।